ଯେଉଁ ନାଁଟି ଶୁଣିଲେ ଆପେ ଆପେ ମଥା ନଇଁଯାଏ, ଯାର କୋଳ ଦୁନିଆର ସବୁଠୁ ନିରାପଦ ସ୍ଥାନ, ପଣତକାନି ରାସ୍ତା କଢ଼େଇ ନିଏ, ସେ ଆଉ କେହି ନୁହେଁ, ମା। ତା ନିଃସ୍ୱାର୍ଥପର ତ୍ୟାଗ, ସ୍ନେହ, ମମତାର ପଟାନ୍ତର ନାହିଁ। ସୁଖରେ ଦୁଃଖରେ ସବୁଠି ସେ ହିଁ ରହିଥାଏ ପାଖେ ପାଖେ। ହେଲେ ଆମେ ତା ଅବଦାନ ବୁଝିପାରନ୍ତି ନାହିଁ। ସେ ଯେବେ ସ୍ୱର୍ଗବାସୀ ହେଇଯାଏ, ଲାଗେ ମୁଣ୍ଡ ଉପରେ ପାହାଡ଼ ଖସି ପଡ଼ିଛି। ଚାରି ଦିଗରୁ ମାଡ଼ି ଆସୁଛି ବତାସୀ ପବନ। ମାକୁ ନେଇ ନିଜ ଅନୁଭୂତିରୁ କବି ଶରତ କୁମାର ଦାସଙ୍କ ଲେଖନୀରୁ ଏକ ସୁନ୍ଦର କବିତା। ଶୀର୍ଷକ ମା। ସଞ୍ଜ ନଇଁଲେ ତାରାଟିଏ ମୋତେ ମମତା ଭରା ଆଖିରେ ଦେଖେ। ମୁଁ ବି ତାକୁ ଚାହିଁ ରହେ ଅପଲକ ନେତ୍ରରେ। ଯେବେ ମାଡ଼ି ଆସେ ଝଡ଼ ବତାସ, ଅନ୍ଧାର କିଟିକିଟି ଆକାଶ, ଥରିଯାଏ ଛାତି। ସେ ଆକାଶରୁ ଓହ୍ଲେଇ ଆସି ତା କୋଳକୁ ଟାଣି ନେଇ କହେ, ଡରନା, ମୁଁ ପରା ତୋ ପାଖରେ ଅଛି। ଭାବି ବସେ, ସତରେ ସେ କିଏ? ମୋ ପ୍ରତି ତାର ଏତେ ଦରଦ କାହିଁକି? ସ୍ୱପ୍ନ ଭିଜେଇ ଦିଏ ଆଖି। ମୁଁ ବିକଳରେ ଖୋଜେ ତା ପଣତ କାନି। ସ୍ନେହ ବୋଳା ହାତ, ଉଷୁମ କୋଳ, ଧୋରେ ବାୟା ଧୋ ଗୀତ। ପରୀ ରାଇଜ କାହାଣୀ, ବୁଢ଼ୀ ଅସୁରୁଣୀ ଗପ। ମନେ ପଡ଼ିଯାଏ ମୋ ଅଝଟ ଅଳି ଅର୍ଦ୍ଦଳି। ତା ତ୍ୟାଗ ବ୍ରତ ରାତି ରାତି ଉଜାଗର। ହେଲେ କୋଉଠି ପାଇବି ତାକୁ? ଏଇ ହାତରେ ତ ମୁଖାଗ୍ନି ଦେଇ ଆସିଛି। ମା, ତୋ ଆଶୀର୍ବାଦରୁ ଆଜି ମୁଁ ଉଚ୍ଚ ପଦସ୍ଥ। ପୁତ୍ର, ସ୍ତ୍ରୀ, କନ୍ୟା, ସୌକିନ, ଘର, ଗାଡ଼ି ମୋଟର, କୌଣସିଥିରେ ଅଭାବ ନାହିଁ। ହେଲେ କାହାକୁ ଡାକିବି ମା ବୋଲି? କୋଉଠୁ ପାଇବି ତୋ କଅଁଳ ହାତର ସ୍ପର୍ଶ? ଘରେ ପହଞ୍ଚିବାରେ ମୋ ସାମାନ୍ୟ ଡେରିରେ କା ଆଖିରେ ଜକେଇ ଆସିବ ଲୁହ? କିଏ ଲଗେଇଦେବ କଜଳର ଟିପା? ତୋ ପୁଅ ଦେହରୁ ନଜର କାଟିବାକୁ ଭୋକରେ ରହି ଖୁଆଇବ ପେଟ ପୂରା ମୋତେ। ମା, ସାରା ଅଭିଧାନ ଘାଣ୍ଟି ସାରିଛି, ସଂସାରକୁ ଦେଖି ସାରିଛି, କିଏ ତୋ ତ୍ୟାଗକୁ ଚିହ୍ନି ପାରିଛି? ମା, ତୁ ମୋତେ ଦୁନିଆକୁ ଆଣିଛୁ, ଆଙ୍ଗୁଳି ଧରି ବାଟ କଢ଼େଇଛୁ, ପଡ଼ିଗଲେ ଦେହରୁ ଧୂଳି ଝାଡ଼ି କାଖେଇ ଗେଲ କରିଛୁ। ଖେଳନା କଣ୍ଢେଇ ବେଲୁନ୍ ଧରେଇ ସାଥିରେ ଖେଳିଛୁ। ନିଜ ଲୁହ ଲୁଚେଇ ମୋ ଆଖି ଲୁହ ପଣତରେ ପୋଛିଛୁ। ମା, ତୋ ବିନା ଆଜି ଖୋଜି ପାଉନି ବାଟ। ତୁ ପାଉଁଶ ତଳୁ ଉଠିଆ ମା। ଧନ ବୋଲି ଥରେ ଡାକିଦେ ମୋତେ। ତୋ କାନି ଭିଡ଼ି ଚାଲୁଥାଏ ଯୁଗ ପରେ ଯୁଗ। କେମିତି ଲାଗିଲା କବିତାଟି? ଅନେକ ହୃଦୟସ୍ପର୍ଶୀ ନା? ଯଦି ଭଲ ଲାଗିଲା ତାହେଲେ ଜାଣିଛନ୍ତି ତ କଣ କରିବେ? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଭିଡ଼ିଓ ଅନ୍ତତଃ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା କ୍ଷମା କରିବା ଅନାମିକାକୁ। ଆସିବା ଆଉ ଏକ କବିତା ସହିତ ଆସନ୍ତା ସପ୍ତାହରେ। ରହୁଛି, ନମସ୍କାର।